ବିଶ୍ୱକେଶନ ଜଣେ ଭଲ ମେଧାବୀ ଛାତ୍ର, ଆଇନଜୀବୀ, ସେବା ଦଳର ମୁଖ୍ୟ ଅଛନ୍ତି ଖୋର୍ଦ୍ଧା ପୁରୀ ଜିଲ୍ଲା। ତାଙ୍କ ବାପା ଜଣେ ମୋର ସରପଞ୍ଚ ଥିଲେ, ମୋର ନିର୍ବାଚନ ବିଜେତା ତାଙ୍କ ଗାଁ। ଭଲ ଫ୍ୟାମିଲି, ଜମିଦାର ଫ୍ୟାମିଲି, ଖୁବ୍ ଭଲ ହେବ, ସେଇଥିପାଇଁ ତ ତାକୁ ଟିକେଟ୍ ଦିଆଗଲା। ଆଉ ସବୁଆଡ଼ିକି ବିଚାର କରି ତା ବାପାଙ୍କର ଡେଡିକେଟ୍ ନା, ଯେତେବେଳେ ଦେଖିଲୁ ଡିଲ୍ ନାହିଁ, ଯାହାଙ୍କୁ ଦେଖିଲୁ ପ୍ରଥମେ ଆମର ବଙ୍ଗରାଜାଙ୍କ ପତ୍ନୀ ଜଣେ ଭଦ୍ର ମହିଳା ଆମେ ଚାହିଁଥିଲୁ, ଖୁବ୍ ଭଲ ହେଇଥାନ୍ତା, ଭଲ କ୍ୟାଣ୍ଡିଡ଼େଟ୍, ସିମ୍ପାଥି ଭୋଟ୍ ପାଇଥାନ୍ତେ। ଯେତେବେଳେ ନହେଲା ଆମେ ପୂର୍ଣ୍ଣସ୍ୱାଇଁ କହିଲୁ, ସେ ଖାଲି ଖସଡ଼ା ଦେଲେ। ତେଣୁ କାହାକୁ ଦେବୁ କାହାକୁ ଦେବୁ, ଏହା ଭିତରେ ଯୁବକ ଜଣଙ୍କ ନାଁ ଆସିଲା। ଆମ ଦୁଇ ବ୍ଲକ ମାନେ ପିପିଲି ବ୍ଲକ ସଭାପତି, ପିପିଲି NSC ସଭାପତି ଏବଂ ଡେଲାଙ୍ଗ ବ୍ଲକ ସଭାପତି ମଧ୍ୟ ତାଙ୍କ ନାଁ କହିଲେ। ତେଣୁ ଆମେ ସମସ୍ତେ ସମର୍ଥନ କଲୁ। ଆଉ କଂଗ୍ରେସ ଲୋକ ଯେତେବେଳେ ସମର୍ଥନ କରୁଛନ୍ତି, ସମସ୍ତେ ଲାଗିଯିବା ତାଙ୍କ ପାଇଁ, ଯାଉ ଯେଉଁ ଯେଉଁ ଯାହା ଯିବ ତାଙ୍କ ଗାଁ ସବୁ ରେଙ୍ଗାଳପଟ ଯେଉଁ ସେ ଭୋଟ୍ଟା କେବେ ବି ଏହା ହାତକୁ ଆସିନି, କଂଗ୍ରେସ ହାତକୁ ଆସିନି, ଇଏ ଆସିଲା ପରେ ଲାଗୁଛି। ମୁଁ ଥିଲାବେଳେ ମୁଁ 85 ଭାଗେ ଭୋଟ୍ ପାଉଥିଲି, ମୁଁ ସେ ଦୁଇଟା ପଞ୍ଚାୟତରୁ 85 ଭାଗେ ଭୋଟ୍ ପାଉଥିଲି। ମୁଁ ଆସିଲା ପରେ BJD ପଳେଇଛି 85 ଭାଗେ, ଏଥର 85 ଭାଗ ଫେର କଂଗ୍ରେସକୁ ଆସିବ। ଲୋକାଲ କ୍ୟାଣ୍ଡିଡ଼େଟ୍ ଆମେ ଗୁଡ଼େ କାମ କରିଛୁ, ତାଙ୍କ ବାପା ସରପଞ୍ଚ ଥିଲେ, ଭଲ ଲୋକ ହେଇଯିବ କଂଗ୍ରେସ। 26ରେ ଲାଷ୍ଟ ଡେଟ୍ ତ 26 ଆଉ। ନା ସେମିତି କେମିତି ହେବ, ସେମିତି କେମିତି ହେବ, ପାଞ୍ଚ ଆଙ୍ଗୁଠି ସମାନ। କଂଗ୍ରେସ ବିରାଟ ଦଳ, ଆମେ ଲଢ଼ିବୁ ସିଓର, ଭଲ ଫାଇଟ୍ ଦେବେ, କିନ୍ତୁ ସେତେବେଳେ ସିମ୍ପାଥି ଭୋଟ୍ଟା ବହୁତ ମିଳିଥାନ୍ତା। ନାଇଁ ମିଳିବ, ସବୁ BIC ପଇସା ମିଳିବ, ନିରଞ୍ଜନ ପଟ୍ଟନାୟକ ବି କିଛି ଦେବେ, ସେ ବି ଜମିଦାର ଫ୍ୟାମିଲି କିଛି କାଢ଼ିବେ ଯେ, କିନ୍ତୁ BJD BJP ଆଗରେ ନୁହଁ। ସେ ହିମାଳୟ ହେଲେ ଆମେ ଗୋଡ଼ି, କିନ୍ତୁ ଗୋଡ଼ିର ମଧ୍ୟ ସ୍ୱାଭିମାନ ଅଛି, କଂଗ୍ରେସ ଭୋଟ୍ ସ୍ୱାଭିମାନ ଭୋଟ୍ ଅଛି, ଆସିବ। ଆପଣ କେମିତି ଭର୍ଚୁଆଲରେ ପ୍ରଚାର କରିବେ? ନାଇଁ ଆମକୁ ତ ଅର୍ଡ଼ର ହୋଇଗଲାଣି, ତୁମେ ରାଲି ଯାଇପାରିବନି, ପବ୍ଲିକ ମିଟିଂ ଯାଇପାରିବନି, ମଟରସାଇକେଲ ଯଦି ଯିବ ଗୋଟେ ରାଉଟ ଏମିତି ବୁଲି ଦେଇକି ଆସିବ, ଆମେ ସେୟା କରିବୁ, ଆଉ ଉପାୟ କ'ଣ।